नमस्कार ओ न्यूज को स्वागत करूची मु कृष्णा। गत मार्च 22 तारीख 2020 मसियारु अद्यावधि निज जीवन को बाजी लगाई निरवच्छिन्न भावरे आज को दीर्घ 487 दिन धरी समग्र भारत वर्ष रे रिलीफ बंटन स सचेतनता सृष्टि करी आसुची जाजपुर जिल्लार बाबलापुर स्थित अग्रणी समाज कल्याणकारी लोक संगठन चिन्मय फाउंडेशन। एही परिप्रेक्षीरे आज फाउंडेशन र मुख्य कार्यालय पक्षरु फाउंडेशन र प्रतिष्ठाता अध्यक्ष चिन्मय दासंक नेतृत्व रे कर्मकर्ता माने आरुआ ओहिया सो काटिया भंजसाई आदि विभिन्न अंचल रे लोक मानंकु महामारी कोरोना संपर्क रे सचेतन कराइबा सो गरीब असहाय भिकुक ओ प्रवासी मानंकु खाद्य एवं वस्त्र बंटन करथिले। एथिरे फाउंडेशन रो संपादक श्रीजुक्त शशिकांत नायक, उपाध्यक्ष सुरेंद्र पांडव सह संपादक मास्टर मीर कुमार, कोषाध्यक्ष श्रीमती मधुस्मिता नायक को समेत समस्त कर्मकर्ता माने सहयोग करथिले। ହେଉଛି ଚିନ୍ମୟ ଦାସ, ଚିନ୍ମୟ ଫାଉଣ୍ଡେସନର ତାର ଅଧ୍ୟକ୍ଷ ଅଛି। ଏଇ ଯେଉଁ କାର୍ଯ୍ୟ ଜାରି ରହିଛି, ଏହା କେତେ ଦିନ ଧରି ଜାରି ରହିଛି? 487 ଦିନ ଧରି ଆଜିକି ଚାଲିଛି। ମାର୍ଚ୍ଚ 22 ତାରିଖ 2020 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ସମଗ୍ର ଭାରତବର୍ଷ ତାଲାବନ୍ଦ ଭିତରେ ଥିଲା। ସେତେବେଳେ ଲୋକମାନଙ୍କର ବୁଭୁକ୍ଷୁ ଅବସ୍ଥା ଥିଲା ଏବଂ ସେ ଅବସ୍ଥାକୁ ଦେଖି ଆମ ଅନୁଷ୍ଠାନ କର୍ମକର୍ତ୍ତାମାନେ ସେମାନେ ଝାସ ଦେଇଥିଲେ ଲୋକମାନଙ୍କୁ ସାହାଯ୍ୟ ଏବଂ ସହଯୋଗ, ସହାନୁଭୂତିର ହାତଟିଏ ବଢ଼ାଇବା ପାଇଁ। ଏବଂ ପରେ ଅନେକ ଲୋକ ଛୋଟିଆ ଛୋଟିଆ ବିନ୍ଦୁ ଆ ସହିତ ମିଶି ଏହା ଏକ ବିରାଟ ସିନ୍ଧୁରେ ପରିଣତ ହେଲା ଏବଂ ସମଗ୍ର ଭାରତବର୍ଷର କୋଣାନୁକୋଣରେ ଯେଉଁଠି ଯେଉଁଠି ଏହାର ଶାଖା କାର୍ଯ୍ୟାଳୟମାନ ଅଛି, ସମସ୍ତ ଶାଖା କାର୍ଯ୍ୟାଳୟର ସଦସ୍ୟ ବା କର୍ମକର୍ତ୍ତାମାନେ ସେମାନେ ଝାସ ଦେବା ଆରମ୍ଭ କଲେ ସମାଜସେବା ପାଇଁ। ଏହା ଯେଉଁ ସମାଜସେବା ଚାଲିଛି, ଏହା ସାରା ଓଡ଼ିଶାରେ ଚାଲିଛି ନା ଭାରତବର୍ଷରେ ଚାଲିଛି? ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହାର ଶାଖା କାର୍ଯ୍ୟାଳୟ ଅଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ପ୍ରତ୍ୟେକ ଦିନ ବିଦେଶର ବିଭିନ୍ନ ସମ୍ବାଦପତ୍ର ଏବଂ ଗଣମାଧ୍ୟମମାନଙ୍କରେ ଆମେ ରାତି ପାଇଲେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛନ୍ତି। ଆଫ୍ରିକା କୁହନ୍ତୁ, ନାଇଜେରିଆ କୁହନ୍ତୁ, ତାଞ୍ଜାନିଆ କୁହନ୍ତୁ, ସେପଟରେ ଗ୍ରେନେଡ଼ା କୁହନ୍ତୁ, ଅନେକ ଦେଶ, ଏଭଳି 72 ଦେଶର ପ୍ରମୁଖ ଗଣମାଧ୍ୟମ ମଧ୍ୟ ଆମକୁ ଉତ୍ସାହନ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ଅତୀତ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ମହାମାରୀ କରୋନା, ସେତେବେଳେ ଗ୍ରୀସ୍ ଦେଶର ଅନେକ ସମ୍ବାଦପତ୍ର ମଧ୍ୟ ଆମ ସହିତ ଯୋଗାଯୋଗ ରଖିଥିଲେ ଭାରତର ଅବସ୍ଥା କେମିତି ଏବଂ କ'ଣ କଲେ ସୁଧୁରିବ, ଏକ ଗବେଷଣାତ୍ମକ ମନୋବୃତ୍ତି ନେଇ, ଏବଂ ସେ ମନୋବୃତ୍ତି ମଧ୍ୟ ଆମକୁ ଉତ୍ସାହିତ କରିଥିଲା ଆଗକୁ ଆଗେଇ ଯିବା ପାଇଁ। ଆଉ କେତେ କାଦ ଏଇ ଯେଉଁ ଆପଣ ରିଲିଫ୍ ସାମଗ୍ରୀ ଦେଉଛନ୍ତି, ଏ ରିଲିଫ୍ ସାମଗ୍ରୀ କ'ଣ ରହିଛି ସବୁ? ରିଲିଫ୍ ସାମଗ୍ରୀ ଭିତରେ ବିଶେଷ କରି ଯେଉଁମାନେ ଗରିବ ଅସହାୟ ରହିଲେ ସେମାନଙ୍କୁ ଆମେ ଖାଦ୍ୟ, ବସ୍ତ୍ର, ତା ସହିତ ଆର୍ଥିକ ସହାୟତା, ଛୋଟ ଛୋଟ ପିଲାମାନଙ୍କୁ ଖାତା ବହି ଏଗୁଡ଼ା ଦିଆଯାଉଛି। ତା ସହିତ ମହାମାରୀ କରୋନାକୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ଏବଂ ସଚେତନ ହେବା ପାଇଁ ମାସ୍କ, ସାବୁନ, ସାନିଟାଇଜର, ORS, ବ୍ଲିଚିଂ ପାଉଡର ଆଦି ବିଭିନ୍ନ ସାମଗ୍ରୀ ଯେଉଁଠି ଯାହାର ଆବଶ୍ୟକତା ଅଛି, ବିଶେଷ କରି ନିଡ଼ି ପିପୁଲ୍ମାନଙ୍କୁ ଏସବୁ ଦିଆଯାଇଛି। ଆଉ ଏସବୁଗୁଡ଼ିକ ହେଉଛି ଲୋକମାନଙ୍କର ସାମୂହିକ ସମ୍ମେଳନରେ ସାମୂହିକ ଲୋକମାନେ ସଂଗ୍ରହ କରି ଯାହା ଦେଇଥାନ୍ତି ସେସବୁ ଦିଆଯାଏ। ଏଥିରେ ସରକାରଙ୍କର କୌଣସି ଅବଦାନ ନାହିଁ କି ସରକାରଙ୍କର ସହାୟତା କେହି କେବେ ଟଙ୍କାଟିଏ ନିଏ ନାହିଁ। ଅନୁଷ୍ଠାନ ହେଉଛି ଏକ ଲୋକ ସଂଗଠନ, ତେଣୁ ସାଧାରଣ ଜନତାର ସଂଗଠନରେ ସାଧାରଣ ଜନତାର ଟଙ୍କାଟିଏରେ ଆପଣଙ୍କ ଦାନର ଅର୍ଥ ଗୋଟିଏ ଆମ ପାଇଁ ତାହା ମହାଦାନ, ଗୋଟିଏ ସାଧାରଣ ଜନତାର ଗୋଟିଏ ବସ୍ତୁ ବା ଗୋଟିଏ ଟଙ୍କା ଆଜି କୋଟି କୋଟି ଜନତାର ଭାଗ୍ୟର ପରିବର୍ତ୍ତନ କରିବାରେ ଏକ ସହାୟକ ହୋଇପାରିଛି ଏବଂ ଏକ ସମାଜକୁ ସୁଦୃଢ଼ କରିବାରେ ଏକ ପରିଚୟ ମଧ୍ୟ ଦେଇପାରିଛି। ଏ ଯେଉଁ କାର୍ଯ୍ୟ ଆଉ କେତେ ଦିନ ଧରି ଚାଲିବ ବୋଲି ଆଶା ରହିଛି ଆପଣଙ୍କର? ଏହା ଜଣାନାହିଁ, ଯେପର୍ଯ୍ୟନ୍ତ ଏ ସମାଜରୁ ମହାମାରୀ କରୋନାର ପ୍ରାଦୁର୍ଭାବ ଲୋପ ନ ହୋଇଛି ସେ ପର୍ଯ୍ୟନ୍ତ ସଚେତନତା ଚାଲିବ। କିନ୍ତୁ ସେବା କାର୍ଯ୍ୟ ଜୀବନର ଶେଷ ବିନ୍ଦୁ ଥିବା ଯାଏଁ, ଏ ଶେଷ ରକ୍ତ କଣିକା ଥିବା ଯାଏଁ ସେବା କାର୍ଯ୍ୟ ଚାଲିବ। ଆମ ପରେ ପରେ ଏଇ ଗୋଟିଏ ଆମେ ପ୍ଲାଟଫର୍ମ ତିଆରି କରିଦେଇ ଯାଉଛୁ, ଯେଉଁମାନେ ପୁଣି ଯୋଡ଼ି ହୋଇଛନ୍ତି ସେମାନେ ଏହି କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରି ଚାଲିବେ। ଯେପର୍ଯ୍ୟନ୍ତ ଏ ସଂଗଠନ ଥିବ ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିବ। ଶଶିକାନ୍ତ ନାୟକ, ବିରିପଟା ପଞ୍ଚାୟତ। ଆଜି ଯେଉଁ ବର୍ଷା ପାଗରେ ବିଲ ମଝିରେ ଆସି ଆପଣ ଦେଉଛନ୍ତି ଏଇ ଯେଉଁ ସାମଗ୍ରୀ, ଏହା ଦେବାର କ'ଣ କାରଣ? ପ୍ରକୃତରେ ଲୋକମାନଙ୍କ ପାଇଁ ସେବା ମନୋବୃତ୍ତି ନେଇ ଆମେ ଆସିଛୁ, ତେଣୁ ସେବା ଆମର ମୂଳ ଲକ୍ଷ୍ୟ ହେଉଛି ସେବା, ଅନ୍ୟ କୌଣସି ଲକ୍ଷ୍ୟ ନାହିଁ। ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କର ଗାଁ ଗହଳିରେ ବିଭିନ୍ନ ଇଏରେ ଲୋକ ଆର୍ଥିକ ମାନଦଣ୍ଡ କେମିତି ଉନ୍ନତି ହେବ ସେ ବିଷୟରେ ବି ଆମେ କରୁଛୁ, ଚେଷ୍ଟା ଚାଲିଛି, ପ୍ରୟାସ ଜାରି ଅଛି, ଆଗକୁ ବି ଜାରି ରହିବ। ତା'ପରେ ଦ୍ୱିତୀୟରେ ଏମାନେ ଯେଉଁ ଅବସ୍ଥାରେ ରହୁଛନ୍ତି ବିଲ ଜଙ୍ଗଲ ଭିତରେ, ତେଣୁକରି ତାଙ୍କୁ କିଛି କପଡ଼ା ଭଲ ଜିନିଷ ଦେଇକି ତାଙ୍କୁ ଆସିଛୁ ଏଇଟାକୁ ଦେବା ପାଇଁ। ଏହାପରେ କ'ଣ ଏମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣ ଦେଖୁଛୁ? ଆମେ କିଛି ଖାଦ୍ୟ ପଦାର୍ଥ ଏହାପରେ ଦେଇପାରିବାର ସୁବିଧା କରୁଛୁ। ଏଇ ଯେଉଁ ସେବା ମନୋବୃତ୍ତି କେବେଠୁ ମନରେ ଆସିଲା? ଏଇ ଅଳ୍ପ ଦିନ ତଳେ, 4 ମାସ ତଳେ ଆମେ ମୁଁ ଜଏନ୍ କଲି ଚିନ୍ମୟ ଫାଉଣ୍ଡେସନ ସହିତ, ଚିନ୍ମୟ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଲା।
ତାପରେ ସେବେଠାରୁ ଲଗାତାର ଚାଲିଛି। ଆଗକୁ କ'ଣ ଲକ୍ଷ୍ୟ ରହିଛି? ଆଗକୁ ଗୋଟିଏ ଲକ୍ଷ୍ୟ, ଲୋକମାନଙ୍କ ପାଇଁ କାମ କରିବା, ଆଉ କୌଣସି ଅନ୍ୟ କିଛି ଚିନ୍ତାଧାରା ନାହିଁ। ମୁଁ ସୁରେନ୍ଦ୍ର କୁମାର ପାଣ୍ଡବ, ଗ୍ରାମ ଦକ୍ଷିଣ ବନ୍ଧ, ମୁଁ କଟକରେ ରୁହେ। ଚିନ୍ମୟ ଫାଉଣ୍ଡେସନ ସହିତ ମୁଁ ଲାଷ୍ଟ 4 ମାସ ହେଲା ଜଡ଼ିତ। ଚିନ୍ମୟ ସାର୍ଙ୍କ ସହିତ ଦେଖା ହେଲା ପରେ କରୋନା ପାଇଁ ଅବିରତ ଯେଉଁ ସେବା ସେମାନେ ଜାରି ରଖିଛନ୍ତି, ମୁଁ ଭାବିଲି ସେଇ ସେବାରେ ନିଜକୁ ସାମିଲ କରିବି। ସେଥିପାଇଁ ଆସିକି ତାଙ୍କ ସହିତ ସହଯୋଗ କଲି, ଯୋଡ଼ି ହୋଇଗଲି, ଆଉ ବହୁତ ଭଲ ଲାଗୁଛି। ଏମାନେ ମାନେ ଯେଉଁ ଗାଁରେ କରୋନାରେ ଲୋକଙ୍କର ଅସୁବିଧା ସହିତ ନିଜକୁ ସାମିଲ କରିକି ତାକୁ ଯେତେ ସମ୍ଭବ ସହଯୋଗ କରିବା। ଆଜି ଏଇ ଯେଉଁ ସମାଜସେବା କରୁଛନ୍ତି, ଏଇ ସମାଜସେବା ମାଧ୍ୟମରେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ମିଳୁଛି? ଆତ୍ମସନ୍ତୋଷ କହିଲେ ଏଇଟା ସମାଜସେବା ସହିତ ଆମର ଗୋଟେ ମାନେ ଗୋଟେ ଅନ୍ତର ସହିତ ଯେମିତି ଆତ୍ମାର ସହିତ ଯୋଡ଼ି ହୋଇଯାଇଛି ଏ ସମାଜସେବା ଆମ ସହିତ, ଆଉ ବହୁତ ଭଲ ଲାଗୁଛି। ଆଉ ମୁଁ କଟକରୁ ପ୍ରତି ସପ୍ତାହରେ ଥରେ ଛୁଟି ଆଣିକି ମାନେ ନିଜର ସମୟ ବାହାର କରିକି ଆପଣମାନଙ୍କ ସହିତ ଯୋଡ଼ି ହୋଇ ଏ କାମ କରିବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି। ଏ ଆଗରୁ କେବେ ଚିନ୍ତା କରିଥିଲେ ନା ଏଇ ସଂଗଠନରେ ମିଶିଲା ପରେ ଏସବୁ କାର୍ଯ୍ୟ କରିବା? ମନବୃତ୍ତି ତ ଥିଲା, ସେବାର ସୁଯୋଗ ମିଳିନଥିଲା, ନିଜେ କର୍ମମୟ ଜୀବନରେ ଟିକେ ମାନେ ସମୟ ମିଳିପାରୁନଥିଲା। ଏବେ ଭାବିଲି ନିଜକୁ ସମୟ ଆଉ ଯେତେ ଦିନ ରହିଲା ବା ସେବା ପାଇଁ ଦେବା ପାଇଁ, ସେଥିପାଇଁ ଆଗକୁ ଆସିଛି। ଆଗକୁ କ'ଣ ଲକ୍ଷ୍ୟ ରହିଛି ସମାଜସେବା ମଧ୍ୟ? ଏଇଭଳି ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ ଯେତେ ସମ୍ଭବ ଚେଷ୍ଟା କରିବା, ଆମ ଦ୍ୱାରା ଯେତେ ହେଇପାରିବ।